ପାଣିପାଗ ବିଭାଗ ପକ୍ଷରୁ ସର୍ବପ୍ରଥମେ ସ୍ପଷ୍ଟ କରାଯାଇଥିଲା 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପ୍ରତି କୌଣସି ବାତ୍ୟାର ଭୟ ନାହିଁ ଏବଂ ଇ ଯେଉଁ କଥା କୁହାଯାଉଛି ସମ୍ଭାବ୍ୟ ବାତ୍ୟାକୁ ନେଇକି 24-25 ତାରିଖରେ ଓଡ଼ିଶା ଉପକୂଳରେ ଏହାର ଇମ୍ପାକ୍ଟ ପଡ଼ିବ। କିଛି ସମୟ ପୂର୍ବରୁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ଆମକୁ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ 24-25 ତାରିଖରେ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ପଡ଼ିବ, ବର୍ଷା ହେବ କିନ୍ତୁ ଡାଇରେକ୍ଟ ହିଟ୍ କରିବନି ଓଡ଼ିଶା ଉପକୂଳକୁ। ସେ ନେଇ ଅଧିକ ଆଲୋଚନା କରିବା। ପୁଣି ଥରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଯୋଡ଼ି ହୋଇଛନ୍ତି ଆମ ସହିତ। ସାର୍ ସର୍ବପ୍ରଥମେ ଅର୍ଗସ୍କୁ ସ୍ୱାଗତ କରିବି। ସାର୍, ଯେମିତିକି ଆଇଏମ୍ଡିର ପୂର୍ବାନୁମାନ ଥିଲା 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାକୁ ବିପଦ ନାହିଁ, ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ନେଇ ଲାଟେଷ୍ଟ କ'ଣ ଆକଳନ କରିଛନ୍ତି? ଯେମିତି ଆମେ ଆଗରୁ ଆକଳନ କରିଥିଲୁ ଯେ 20 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ସେ ଅନୁସାରେ ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଏହାର ଯଦି ପବନ ଦେଖିବେ ବର୍ତ୍ତମାନ ପାଖାପାଖି 20-30 କିଲୋମିଟର ପ୍ରତି ଘଣ୍ଟା ପବନ ସେଠାରେ ପ୍ରବାହିତ ହେଉଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ସକାଳ ପାଖାପାଖି ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ତାପରେ ମଧ୍ୟ ଏହା ସେହି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ। 23 ତାରିଖ ବେଳକୁ ଏହା ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନ୍ ପରିଣତ ହୋଇପାରେ ଏବଂ 24 ତାରିଖରେ ବା 24 ତାରିଖ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ। 24 ତାରିଖ ବେଳକୁ ଆଉ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ନାହିଁ, ଏହାର ଦିଗ ପରିବର୍ତ୍ତନ ହେବ ଏବଂ ଏହା ଧୀରେ ଧୀରେ ରିକର୍ଭ କରିକି ଦିଗ ପରିବର୍ତ୍ତନ କରିକି ଉତ୍ତର ଆଡ଼କୁ ଗତି କରିବ 24 ତାରିଖରେ ଏବଂ ତାପରେ ଏହା ଉତ୍ତର ପଶ୍ଚିମ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏଭଳି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଓଡ଼ିଶା ଉପକୂଳକୁ ସ୍କାଟିଂ କରିକି ଯାଇକି ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ପହଞ୍ଚିବ 25 ତାରିଖରେ। ତେଣୁ ବର୍ତ୍ତମାନ ଯେଉଁ ପୂର୍ବାନୁମାନ ଦେଖାଯାଉଛି ସେଥିରେ ଜଣାପଡ଼ୁଛି ଯେ ଓଡ଼ିଶା ଉପକୂଳରେ ଏହା ଡାଇରେକ୍ଟ ହିଟ୍ କରିବ ନାହିଁ, ଓଡ଼ିଶା ଉପକୂଳ ନିକଟରେ ଏହା ଯିବାର ସମ୍ଭାବନା ଅଛି ସମୁଦ୍ର ଉପରେ, ଯାହାଫଳରେ କି 24 ତାରିଖ ଏବଂ 25 ତାରିଖରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ଅଳ୍ପ କିଛି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ପବନ ଯାହା ମୁଁ କହୁଥିଲି ଆଜି 20-30 କିଲୋମିଟର ପ୍ରତି ଘଣ୍ଟାରେ ଚାଲିଛି, କାଲି ପାଖରୁ ଏହା 40-50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହୋଇପାରେ ଏହି ସମୁଦ୍ର ଉପରେ। ଧୀରେ ଧୀରେ ଯେମିତି ଯିବ ଏହି ଯେଉଁ ସମ୍ଭାବ୍ୟ ବାତ୍ୟାଟି ବା ସମ୍ଭାବ୍ୟ ଅବପାତରେ ରହୁଛି ତା'ର ଚାରିପଟରେ ପବନ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଯେତେବେଳେ ବାତ୍ୟାରେ ପରିଣତ ହେବ ସେତେବେଳେ ପବନ 65-75 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଠୀନେସ୍ରେ 85 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ସବୁଠୁ ଅଧିକ ତୀବ୍ରତା କେତେ ରହିବ ଯେତେବେଳେ ଉପକୂଳ ନିକଟରେ ଆସି ପହଞ୍ଚିବ ତା'ର ପୂର୍ବାନୁମାନ ଆଜି କରାଯାଇ ନାହିଁ, କିନ୍ତୁ ଏହା ନିଶ୍ଚିତ ଯେ ଏହା ସେତେ ଅଧିକ ବଳବତ୍ତର ହେବ ନାହିଁ। ମହାବାତ୍ୟାର ତ ପ୍ରଶ୍ନ ଉଠୁନାହିଁ ହେବାର, କି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେବାର ମଧ୍ୟ କୌଣସି ପ୍ରଶ୍ନ ଉଠୁନାହିଁ। କିଛି ମଡେଲ ସାର୍ କହୁଥିଲେ ସେତେବେଳେ ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ, ମାନେ ମହାବାତ୍ୟାରେ ପରିଣତ ହୋଇପାରେ, ସେମିତି ଆଶା ଆଶଙ୍କାକୁ ମାନେ ଆମେ 24-25 ତାରିଖରେ ଅଧିକ ଇମ୍ପାକ୍ଟ ରହିବ ବର୍ଷାର, କିନ୍ତୁ ବଡ଼ ବାତ୍ୟା ବା ମହାବାତ୍ୟା ଯେଉଁ କଥା କୁହାଯାଉଥିଲା ବିଭିନ୍ନ ମଡେଲ ତରଫରୁ ସେମିତି ସାର୍ ଆଶଙ୍କା ନାହିଁ, ସେମିତି କିଛି ଆଶଙ୍କା ନାହିଁ। ବର୍ତ୍ତମାନ ଆପଣଙ୍କୁ କହିରଖେଁ ଯେ ଯେତେଦିନ ଅଧିକ ଆଗରୁ ଆପଣ କହିବେ ଆପଣଙ୍କର ସେତିକି ଅଧିକ ଭୁଲ ହେବାର ସମାନ ରହିଛି, ଏବଂ ଯଦି ଆପଣ କୌଣସି ଗୋଟିଏ ମଡ଼େଲ ସେ ଆଇଏମ୍ଡି ଜିଏଫ୍ଏସ୍ ମଡ଼େଲ ହେଉ କିମ୍ବା ଆମେରିକାନ୍ ଜିଏଫ୍ଏସ୍ ମଡ଼େଲ ହେଉ କିମ୍ବା ୟୁରୋପିଆନ୍ ମଡ଼େଲ ହେଉ, ଯଦି ଆପଣ ଗୋଟିଏ ମଡ଼େଲ ଉପରକୁ ଆଧାର କରିକି ଆପଣ ପୂର୍ବାନୁମାନ ଦେବେ ତେବେ ପୂର୍ବାନୁମାନ ସଠିକ୍ ହୋଇନପାରେ। ଏ ହେଉଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରମାଣିତ ତଥ୍ୟ, ସେଥିପାଇଁ ସମସ୍ତେ ମଲ୍ଟି ମଡ଼େଲ ଏନ୍ସେମ୍ବୁଲ୍କୁ ନେଇକି ପୂର୍ବାନୁମାନ କରିଥାନ୍ତି ଏବଂ ତା ସହିତ ଯେଉଁ ପ୍ରକାର ସବୁ ତଥ୍ୟ ରହିଛି ଅବଜରଭେସନାଲ୍ ଡାଟା, ସାଟେଲାଇଟ୍, ରେଡାର୍, ବୁଇଜ୍, ସିପ୍ସ, କୋଷ୍ଟାଲ ଷ୍ଟେସନ୍ସ, ଆଇଲ୍ୟାଣ୍ଡ ଷ୍ଟେସନ୍ସ ଡାଟା ସବୁ ରହିଛି, ତାକୁ ସବୁ ମଧ୍ୟ ବିଶ୍ଳେଷଣ କରାଯାଇକି ମଡ଼େଲ ସହିତ କମ୍ପେୟାର କରାଯାଏ କେଉଁ ମଡ଼େଲ ବିଶେଷ ପରଫର୍ମାନ୍ସ କରୁଛି। ମଲ୍ଟି ମଡ଼େଲ କନସେପ୍ଟ ନେଇକି ଗୋଟିଏ କନସେନ୍ସସ୍ ଫୋରକାଷ୍ଟ ଡେଭଲପ୍ କରାଯାଇଥାଏ ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ। ତେଣୁ ସେହି ଅନୁସାରେ ଆମେ ଯାହା ଆଗରୁ କହିଥିଲୁ ଯେ 20-21 ତାରିଖ ପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ନାହିଁ, ଆପଣ ଯଦି ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଲୋ ପ୍ରେସର ଏରିଆ ବର୍ତ୍ତମାନ ଜଷ୍ଟ ଫର୍ମେସନ୍ ହୋଇଛି, ଏବଂ ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ଆମେ ଏହାକୁ ମନିଟରିଂ କରୁଛୁ, ପରେ ପୁଣି ଜଣାଯିବ ଏବଂ ପରେ କହିଥିଲି ଯେତେବେଳେ ସାଇକ୍ଲୋନ୍ ସର୍କୁଲେସନ୍ ହୋଇଥିଲା ବର୍ତ୍ତମାନ ତା'ର ପ୍ରମାଣ କରାଯାଇଥିଲା ଯେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ହେବ 2 ଦିନ ତଳେ କହିଥିଲୁ ଏବଂ ଆଜି ମଧ୍ୟ କହୁଛୁ ଯେ ଏହା ଏକ ସାଇକ୍ଲୋନ୍ ଷ୍ଟର୍ମ ହୋଇପାରେ, କିନ୍ତୁ ସେତେ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ, ଯେମିତିକି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ କିମ୍ବା ସୁପର ସାଇକ୍ଲୋନ୍ ଷ୍ଟର୍ମ ହେବାର କୌଣସି ଆଶଙ୍କା ନାହିଁ। ଯଦି ଅଧିକ ପବନ ସାରେ ଉପ ଓଡ଼ିଶାରେ ଦେଖୁଛନ୍ତି, କାହିଁକିନା ଧାନ କେନ୍ଦା ବାହାରିବାର ସମୟ ଯଦି ଅଧିକ ପବନ ହେଉଛି ବା ବର୍ଷା ପଡ଼ୁଛି ତେଣୁ ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, ସେ କଥାକୁ ସାର୍ କେମିତି?
ଯେହେତୁ ଏହା ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ ହେବାର ସମ୍ଭାବନା ଆଜି ଆମେ ନାହିଁ ବୋଲି କହିଛୁ, ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ଓଡ଼ିଶାରେ ସର୍ବାଧିକ ପବନ ହେବ ନାହିଁ। ସର୍ବାଧିକ ପବନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଅଞ୍ଚଳରେ ହେବ, ଯେଉଁଠି ସେ ଉପକୂଳକୁ ଅତିକ୍ରମ କରିବ। ଓଡ଼ିଶା ଏହାର ବାଁ ପଟରେ ରହୁଛି, ସାଧାରଣତଃ ବାତ୍ୟାର ଦକ୍ଷିଣ ପଟରେ ଅଧିକ ପବନ ହୋଇଥାଏ, ମାନେ ଡାହାଣ ପଟରେ, ଏବଂ ବାଁ ପଟରେ ପବନ କମ୍ ହୋଇଥାଏ। ତେଣୁ ସେହି ଅନୁସାରେ ଓଡ଼ିଶାରେ ବିଶେଷ ସେଭଳି ଅଧିକ ପବନ ନ ହୋଇପାରେ, ବର୍ଷା ମଧ୍ୟ ସେଭଳି ଅଧିକ ନ ହୋଇପାରେ, କିନ୍ତୁ ତଥାପି ଆମେ ପୂର୍ବାନୁମାନ କରିଛୁ ଯେହେତୁ ଏହା ଓଡ଼ିଶା ଉପକୂଳ ପାଖାପାଖି ଯିବାର ସମ୍ଭାବନା ରହିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା 24 ତାରିଖ 25 ତାରିଖରେ ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ତ ସାର, ଆସନ୍ତାକାଲି ହୁଏତ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ। ହଁ, ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ ସେତେବେଳେ ଏହାର ପ୍ରକୃତ ରୂପରେ ଅଧିକ ସ୍ପଷ୍ଟ ହେବ ଏବଂ ଟ୍ରାକ୍ ମଧ୍ୟ ଜଣାପଡ଼ିବ। ଟ୍ରାକ୍ ଫୋରକାଷ୍ଟ ମଧ୍ୟ ଆମେ ଦେବୁ, ସମୟରେ ମଧ୍ୟ ପ୍ରି ଜେନେସିସ୍ ଟ୍ରାକ୍ ଫୋରକାଷ୍ଟ ମଧ୍ୟ ଦିଆଯାଉଛି, ତେଣୁ ସେତେବେଳେ ଜଣାପଡ଼ିବ ଯେ କେଉଁଠି ଏକ୍ଜାକ୍ଟଲି ଯାଇକି ପହଞ୍ଚିବ। କିଛିଟା ଅନସର୍ଟେନିଟି ମଧ୍ୟ ସେଥିରେ ରହିବ, କିନ୍ତୁ ତା'ର ଟ୍ରାକ୍ ଫୋରକାଷ୍ଟ ଦିଆଯିବ ସେହି ସମୟରୁ ଯେତେବେଳେ ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ। ତେଣୁ ଓଡ଼ିଶା ପାଇଁ 40-50 କିଲୋମିଟର ପ୍ରତି ଘଣ୍ଟା ପବନ 24 ତାରିଖରେ ହୋଇପାରେ, କିନ୍ତୁ କେତେ ଅଧିକ ପବନ ହେବ ଓଡ଼ିଶା ଉପକୂଳରେ ତାହା ଆମେ କହିବା ଯେତେବେଳେ ଏହା ନିର୍ଦ୍ଦିଷ୍ଟ ହୋଇଯିବ ଯେ କେଉଁ ଉପକୂଳରେ ଅତିକ୍ରମ କରିକି ଯିବ। ମତ୍ସ୍ୟଜୀବୀମାନଙ୍କୁ ମନା ରହିବ ସମୁଦ୍ର ଭିତରକୁ ଯିବାକୁ? ହଁ, ଗତ 2 ଦିନ ଧରି ଆମେ କହୁଛୁ ମତ୍ସ୍ୟଜୀବୀମାନଙ୍କୁ ଯେ 21 ତାରିଖ ପାଖରୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, ବିଶେଷତଃ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ। ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସେହି ଅଞ୍ଚଳରେ ଅଛନ୍ତି ସେମାନେ ତୁରନ୍ତ ନିରାପଦ ସ୍ଥାନକୁ ଚାଲି ଆସିବା ଉଚିତ, ନହେଲେ ଉପକୂଳକୁ ଫେରି ଆସିବା ଉଚିତ। ସମୁଦ୍ର 25 ତାରିଖ ଯାଏ ଏଇଭଳି ଅଶାନ୍ତ ରହିବ, ପବନର ବେଗ ଅଧିକ ରହିବ। ଥ୍ୟାଙ୍କ ୟୁ ସାର। ଆପଣ ଶୁଣୁଥିଲେ ଯେମିତି ଯେଉଁ ଡକ୍ଟର ମୃତ୍ୟୁଞ୍ଜୟ ସାର୍ ମହାପାତ୍ର ସାର୍ ଆମ ସହିତ ଥିଲେ, ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ଯିବାକୁ ମନା ହେଇଛି, ତେଣୁ ନିଶ୍ଚିତ ଭାବେ ଏହାର ଇମ୍ପାକ୍ଟ, ଯେହେତୁ ଓଡ଼ିଶା ବାମପଟରେ ରହୁଛି ତେଣୁ ବର୍ଷା ରହିବ, ପବନ ଅଧିକ ହେଇନପାରେ, କିନ୍ତୁ ତଥାପି ସତର୍କ ରହିବା, ଯେହେତୁ ସମୁଦ୍ର ଅଶାନ୍ତ ରହୁଛି ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ମଧ୍ୟ ମନା କରାଯାଉଛି। ଆସନ୍ତାକାଲି ଆହୁରି ଏହାର କ୍ଲିୟର ପିକ୍ଚର ଆସିବ, ଯେତେବେଳେ ତା'ର ଟ୍ରାକ୍ ଲାଇନ୍ ରହିବ, କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଇମ୍ପାକ୍ଟ କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେସବୁ ଚିତ୍ର ହୁଏତ ଡିପ୍ରେସନ୍ ନେଲା ପରେ ହିଁ ସ୍ପଷ୍ଟ ହେବ।